ଏଇଠି ଦସ୍ତଖତ ବାଲାକୁ ଲୋନ୍ କରୁଛନ୍ତି ଆଜ୍ଞା, ଟିପୁ ଚିହ୍ନ ବାଲାକୁ ଲୋନ୍ କରୁଛନ୍ତି ଆଜ୍ଞା। ମତ୍ସ୍ୟଜୀବୀଙ୍କ ଡଙ୍ଗା, ଜାଲ ଓ ଇଞ୍ଜିନ ଯୋଗାଣରେ ଦୁର୍ନୀତି ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଦୁର୍ନୀତି। ଯୋଜନାରେ ଡଙ୍ଗା ଜାଲ ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ମତ୍ସ୍ୟଜୀବୀଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଇଞ୍ଜିନ, ଜାଲ ଓ ଡଙ୍ଗା ପାଇଁ ସବସିଡି ସହ ଋଣ ପ୍ରଦାନ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଋଣ ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ ବାରମ୍ବାର ଋଣ ପରିଶୋଧ ପାଇଁ ବ୍ୟାଙ୍କ ପକ୍ଷରୁ ନୋଟିସ୍ ଆସୁଛି, ଯାହାକୁ ନେଇ ପୁରୀ ଜିଲ୍ଲା ମତ୍ସ୍ୟ ବିଭାଗ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ତଦନ୍ତ ପାଇଁ ଦାବି ଜଣାଇଛନ୍ତି ଚନ୍ଦ୍ରଭାଗା ନୋଳିଆ ବସ୍ତିର ମତ୍ସ୍ୟଜୀବୀ। ଯେଉଁ ଲୋନ୍ ମୁଁ ନେଇନି ସେ ଲୋନ୍ ମୁଁ ସୁଝିବି କି? ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗରିବ ମତ୍ସ୍ୟଜୀବୀଙ୍କ ପାଇଁ ବହୁ ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ ଆସୁଛନ୍ତି, ସେ ସ୍କିମ୍ ଆସୁଛି ଏଠି କିଛି ସରକାର ବିଷୟ ଏବଂ ଏଠି ଜଣ ଅଛନ୍ତି କେ ପ୍ରସାଦ ଓ କେ ମାର୍କ, ଯିଏକି ସମସ୍ତ ଯୋଜନାକୁ ହଡପ କରି ଲୁଟି ନେଇଛନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ଆମର ଯେଉଁ ମତ୍ସ୍ୟଜୀବୀ ମାନଙ୍କର ଯେଉଁ ଲୋନ୍ ଗୁଡ଼ାକ ଅଛି ସବୁ, ଆଜ୍ଞା କ'ଣ କହୁଛୁ, ସବୁ ଲୋନ୍ଟା ମାଫ୍ ହବ ନା ନାହିଁ? ସବୁ ମାଫ୍ ହବ ପଡ଼ିବ ଆଜ୍ଞା, ସବୁ ଋଣ ମାଫ୍ ହବ। ଆଉ ମତ୍ସ୍ୟଜୀବୀ ମାନଙ୍କ ଯେଉଁମାନେ ଅଛନ୍ତି ତାଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ସେ ହିସାବରେ ଯାଉଛି ନା ନାହିଁ ଦେଖନ୍ତୁ ଆଜ୍ଞା। ଋଣ ନ ପାଇ ମଧ୍ୟ ବ୍ୟାଙ୍କ ପକ୍ଷରୁ ଋଣ ଶୁଝିବା ପାଇଁ ମତ୍ସ୍ୟଜୀବୀଙ୍କୁ ନୋଟିସ୍ ଆସୁଛି, ଅନେକ ମତ୍ସ୍ୟଜୀବୀଙ୍କ ଜମାଖାତା ମଧ୍ୟ ଜବତ କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ଚନ୍ଦ୍ରଭାଗାରେ ସୋସାଇଟି ଗଠନ କରାଯାଇଥିବା ବେଳେ ସୋସାଇଟିର ସଭାପତି ଓ ସମ୍ପାଦକ ବିଭିନ୍ନ ସମୟରେ ମତ୍ସ୍ୟଜୀବୀଙ୍କଠାରୁ ଆଧାର କାର୍ଡ, ବ୍ୟାଙ୍କ ପାସ୍ବୁକ୍ ଓ ଭୋଟର ପରିଚୟ ପତ୍ର ନେଉଛନ୍ତି। ତେଣୁ ଅପାଠୁଆ ମତ୍ସ୍ୟଜୀବୀଙ୍କ ନାଁରେ ଋଣ ନେବା ସହ ସବସିଡି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ। ସରକାରଙ୍କର ନିୟମ କାନୁନ ଅନୁସାରେ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ସେ ଜିନିଷ ଯେତେବେଳେ ଆପ୍ଲାଏ କରୁଛୁ ଆମେ ଇଞ୍ଜିନ୍ ପାଇନୁ କି ଡଙ୍ଗା ପାଇନୁ, କିନ୍ତୁ ସେଇ ବ୍ୟାଙ୍କରୁ ପୁଣି ଆମକୁ ଆସୁଛି ନୋଟିସ୍ ଆସୁଛି ତମେ ଟଙ୍କା ବାନ୍ଧ। ଆରେ ଆମେ ତ ପଇସା ନେଇନୁ, ଆମେ ତ ଡଙ୍ଗା ପାଇନୁ ଇଞ୍ଜିନ୍ ପାଇନୁ, ଆଉ ପଇସା କେମିତି ବାନ୍ଧିବୁ ଆମେ ବ୍ୟାଙ୍କରେ? ବ୍ୟାଙ୍କରେ କ'ଣ ହେଇଛି କହିଲେ, କ'ଣ ଏମାନେ ଲୋନ୍ କରିଛନ୍ତି ମାନେ କି ଆପ୍ରୁଭ୍ ହେଇଛି କି ନା ମୁଁ ଜାଣିନି, କି ଆମ ଅଫିସ୍ ଜାଣିଛି କି ନା ମୁଁ ଜାଣିନି, ଯେହେତୁ ମୋତେ ଚାର୍ଜ ଦେଇନାହାନ୍ତି କିଛି ମୁଁ ଜାଣିନି ସେ ବିଷୟରେ। ମୁଁ 10 ଦିନ ସମୟ ନେବି, 10 ଦିନ ପରେ ଯଦି ୟା ଉପରେ କହିବେ ତାହେଲେ ମୋ ଅଫିସର କ'ଣ ଷ୍ଟାଟସ୍ ଥିଲା, କ'ଣ ହେଇଛି ସେ କଥା ମୁଁ କହିପାରିବି। ଅଭିଯୋଗ ସତ୍ୟ ହେଲେ ମୁଁ ମୋ ଉପର ଅଫିସରଙ୍କୁ ଯେଉଁ ଚିଠି ଲେଖିକି ଜଣେଇବି କି ଏମିତି ଏମିତି ଘଟଣା ହେଇଛି, ୟାର କ'ଣ ଇଏ କରାଯିବ ସେ ହିଁ କହିପାରିବେ। ଘଟଣାର ତଦନ୍ତ ସହ କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ କେବେ ମତ୍ସ୍ୟଜୀବୀଙ୍କୁ ନ୍ୟାୟ ମିଳୁଛି ତାହାକୁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।